ଗର୍ଭାବସ୍ଥାରେ ଗର୍ଭବତୀ ମହିଳାମାନେ ସେମାନଙ୍କର ଖାଦ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ବାସ୍ତବରେ, ଜଣେ ଗର୍ଭବତୀ ମହିଳା ଯାହା ଖାଆନ୍ତି, ତାହା ତାଙ୍କ ସ୍ୱାସ୍ଥ୍ୟ ସହିତ ଶିଶୁର ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏହି ସମୟରେ ପୁଷ୍ଟିକର ଫଳ ଖାଇବା ପାଇଁ ପରାମର୍ଶ ଦିଆଯାଇଥାଏ। ଏହା ଉଭୟ ମା ଏବଂ ଶିଶୁର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ତେବେ ଅନେକ ଲୋକଙ୍କ ମନରେ ଏଇଟା ପ୍ରଶ୍ନ ଥାଏ କି ସେମାନେ ଗର୍ଭାବସ୍ଥାରେ କମଳା ବା ଅରେଞ୍ଜ ଖାଇପାରିବେ କି ନାହିଁ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଆପଣ ଗର୍ଭାବସ୍ଥାରେ କମଳା ଖାଇପାରିବେ କି ନାହିଁ ଏବଂ ଏହା ଖାଇବାର ଲାଭ ଏବଂ କ୍ଷତି କ'ଣ। ତ ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ଗର୍ଭାବସ୍ଥା ସମୟରେ କମଳା ଖାଇବା ସମ୍ପୂର୍ଣ୍ଣ ନିରାପଦ ଅଟେ। ଏହି ସମୟରେ କମଳା ଖାଇବା ଅତ୍ୟନ୍ତ ଲାଭଦାୟକ ଅଟେ। କମଳାର ପୁଷ୍ଟିକର ଖାଦ୍ୟ ବିଷୟରେ ଯଦି କହିବି, ତାହେଲେ ଏଥିରେ vitamin A, vitamin B, vitamin C, calcium, magnesium, potassium, phosphorus ପରି ଅନେକ ପୋଷକ ତତ୍ତ୍ୱ ମିଳିଥାଏ। ଏହି ସମସ୍ତ ପୋଷକ ତତ୍ତ୍ୱ ଗର୍ଭବତୀ ମହିଳା ଏବଂ ଶିଶୁର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଗର୍ଭାବସ୍ଥାରେ କମଳା ଖାଇବା ଗର୍ଭବତୀ ମହିଳାମାନଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ, ଯାହା ସଂକ୍ରମଣ ଏବଂ ରୋଗରୁ ରକ୍ଷା କରିଥାଏ। ଏହା ସହିତ ଶିଶୁର ମସ୍ତିଷ୍କ ବିକାଶ ପାଇଁ ମଧ୍ୟ ଏହା ଲାଭଦାୟକ ଅଟେ। ଆଜି ଚାଲନ୍ତୁ ଜାଣିବା କି ଗର୍ଭଧାରଣରେ କମଳା ଖାଇବାର ଲାଭ କ'ଣ। ପ୍ରଥମ ଲାଭଟି ହେଉଛି, ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। କମଳାରେ ଭିଟାମିନ୍ ସି ପ୍ରଚୁର ପରିମାଣ ଥାଏ। ଏହାକୁ ନେବା ଦ୍ୱାରା ଗର୍ଭବତୀ ମହିଳା ଏବଂ ଶିଶୁର ଇମ୍ୟୁନିଟି ବା ପ୍ରତିରକ୍ଷା ପ୍ରଣାଳୀ ମଜବୁତ ହୋଇଥାଏ। ଏହା ବ୍ୟତୀତ ଶରୀରରେ ଆଇରନ୍ ଏବଂ ଜିଙ୍କର ସ୍ତରକୁ ବଜାୟ ରଖିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ଗର୍ଭାବସ୍ଥାରେ ଭିଟାମିନ୍ ସିରେ ଭରପୁର କମଳା ଖାଇବା ଦ୍ୱାରା ସଂକ୍ରମଣ ଏବଂ ଅନ୍ୟାନ୍ୟ ରୋଗ ହେବାର ଆଶଙ୍କା କମିଯାଏ। ଏହା ଶିଶୁର ହାଡ଼, ରକ୍ତବାହୀ ଟିସ୍ୟୁ ଏବଂ ମସ୍ତିଷ୍କକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଲାଭଟି ହେଉଛି, ଡିହାଇଡ୍ରେସନକୁ ରୋକିଥାଏ। ଗର୍ଭାବସ୍ଥାରେ ଶରୀରରେ ଜଳର ଅଭାବ ବିପଜ୍ଜନକ ହୋଇପାରେ। ସେଥିପାଇଁ ଗର୍ଭବତୀ ମହିଳାମାନଙ୍କୁ ପ୍ରଚୁର ଜଳ ପିଇବାକୁ ପରାମର୍ଶ ଦିଆଯାଇଛି। ଏହି ସମୟରେ କମଳା ଖାଇବା ଦ୍ୱାରା ଡିହାଇଡ୍ରେସନ ହୁଏ ନାହିଁ, କାରଣ ଏଥିରେ ପ୍ରଚୁର ଜଳ ରହିଥାଏ। ଏହାଛଡ଼ା ଏହା କୋଷ୍ଠକାଠିନ୍ୟ ମଧ୍ୟ ଦୂର କରିଥାଏ। ଗର୍ଭାବସ୍ଥାରେ ଅନେକ ମହିଳା କୋଷ୍ଠକାଠିନ୍ୟ ବିଷୟରେ ଅଭିଯୋଗ କରନ୍ତି। ଏହି ପରିସ୍ଥିତିରେ କମଳା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଦୂର ହୋଇଥାଏ, କାରଣ ଏଥିରେ ବହୁତ ପରିମାଣରେ ଫାଇବର ଥାଏ। ତା ଛଡ଼ା ଏହା ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଅନେକ ମହିଳା ଗର୍ଭାବସ୍ଥାରେ ଉଚ୍ଚ ବିପିର ସମସ୍ୟା ହୋଇଥାଏ। ଏପରି ପରିସ୍ଥିତିରେ କମଳା ଖାଇବା ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। କମଳାରେ ପ୍ରଚୁର ପରିମାଣରେ ପୋଟାସିୟମ୍ ଥାଏ, ଯାହା ଗର୍ଭାବସ୍ଥାରେ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଗର୍ଭାବସ୍ଥାରେ କମଳା ଖାଇବାର ସଠିକ୍ ସମୟ କ'ଣ, ଚାଲନ୍ତୁ ଜାଣିବା। ଜଣେ ଗର୍ଭବତୀ ମହିଳା ପ୍ରତିଦିନ 80ରୁ 85 ମିଲିଗ୍ରାମ ଭିଟାମିନ୍ ସି ଖାଇବା ଉଚିତ। ତଥାପି ପ୍ରତ୍ୟେକ ମହିଳାଙ୍କର ଗର୍ଭଧାରଣ ଅବସ୍ଥା ଅଲଗା। ଏପରି ପରିସ୍ଥିତିରେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଗର୍ଭାବସ୍ଥାରେ ଆପଣ ଯେକୌଣସି ସମୟରେ କମଳା ଖାଇପାରିବେ। ଆପଣ ସକାଳେ ଜଳଖିଆ ପାଇଁ ମଧ୍ୟ କମଳା ଖାଇପାରିବେ। ଅପରାହ୍ନରେ ଆପଣ ମଧ୍ୟ ଏହାକୁ ରସ ପିଇପାରିବେ। ଏହାକୁ ଆପଣ ଖାଲି ପେଟରେ ମଧ୍ୟ ଖାଇପାରିବେ। ତେଣୁ ଗର୍ଭାବସ୍ଥାରେ କମଳା ନିଶ୍ଚୟ ଖାଆନ୍ତୁ। ଏହା ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଭିଟାମିନ୍ ସି, ଆଇରନ୍ ଏବଂ ଜିଙ୍କର ପରିମାଣ ବଢ଼ିଥାଏ। ମୁଁ ଆଶା କରୁଛି, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ।